ଉପାନ୍ତରେ ଉପେକ୍ଷିତ କରିବ। ଥାଣୁ ସାଜିଛି ପ୍ରଶାସନ, ସମସ୍ୟାର ସମାଧାନ ନ ହେବାରୁ ଲୋକଙ୍କ ଭୋଟ ବର୍ଜନ ଚେତାବନୀ। ଏହୁଛି କୋରାପୁଟ ବୋରିଗୁମା ତହସିଲ ଅଞ୍ଚଳର ଦୃଶ୍ୟ। 1997 ମସିହାରେ ବସୁନ୍ଧରା ଯୋଜନାରେ ପ୍ରାୟ 200 ଭୂମିହୀନଙ୍କୁ 4 ସେଣ୍ଟ ଲେଖାଏ ଜମି ପ୍ରଦାନ ପଟ୍ଟା ଦେଇଥିଲେ। ଲୋକେ ଭାବିଥିଲେ ଆଉ ଜଙ୍ଗଲରେ ରହିବାକୁ ପଡ଼ିବନି, କିନ୍ତୁ ସରକାରୀ ଦେଇଥିବା ଜାଗା କେଉଁଠି? ଆଜିକୁ 25 ବର୍ଷ ହେଲା ଚିହ୍ନଟ କଲା ନାହିଁ ପ୍ରଶାସନ। ତହସିଲଦାର ରିପୋର୍ଟ ଦେବା ପାଇଁ ରାଜସ୍ୱ ନିରୀକ୍ଷକଙ୍କୁ ଚିଠି କରୁଥିବା ବେଳେ ରାଜସ୍ୱ ବିଭାଗ ଜମି ଚିହ୍ନଟ ପାଇଁ ସେହି ସ୍ଥାନକୁ ଗଲାବେଳକୁ ସେଠାରେ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ରାଜସ୍ୱ ବିଭାଗ ଜଙ୍ଗଲ ବିଭାଗକୁ ଚିଠି କରିଥିଲେ ସୁଦ୍ଧା ଫଳ ଶୂନ। ଏଭଳି ଛକା ପଞ୍ଝା ଭିତରେ ବଳି ପଡ଼ିଛନ୍ତି ହିତାଧିକାରୀ। ସାର୍, ଆମେ ଛୋଟ ଥିଲୁ, 25 ବର୍ଷ ପୂର୍ବରୁ ଆମକୁ ଜାଗା ମିଳିଥିଲା, ଜାଗା ଅଛି ବୋଲିକି ଆମକୁ ପଟା ଦେଇଥିଲେ। ଏବେ ମଝିରେ କହିଲେ କି ନା ସେ ଟେକ୍ ଗଛ ଲାଗିଛି, ରେଞ୍ଜର ଲଗେଇଛନ୍ତି, ଫରେଷ୍ଟ ପରିମାଣର ଲଗେଇ ଦେଇଛନ୍ତି ବୋଲିକିରି, ସେ ଜାଣତ ଲଗେଇଛନ୍ତି, ଅଜାଣତ ଲଗେଇଛି, ଆମେ ସବୁ କିଛି ଜାଣିବୁ। ଆମକୁ ଦରକାର ବୋଲିକି ଆମେ ଜାଗା ଆମେ ଖୋଜି ବୁଲୁଛୁ, ଏବେ RI ପାଖକୁ ଯାଉଛୁ, ତହସିଲଦାର ପାଖକୁ ଯାଉଛୁ, ସମସ୍ତଙ୍କ ପାଖକୁ ଯାଉଛୁ। ଆମ ମାନେ ଶୀଘ୍ର ଟିକେ ଯଦି ଆମକୁ ଜାଗା ଦେଖାଇ ଦେଇଥାନ୍ତେ ତାହେଲେ ଆମେ ସନ୍ତୁଷ୍ଟ ହୋଇଥାନ୍ତୁ। ସରକାର ଆମକୁ ଦେଇଥିଲେ ଜାଗା 25 ବର୍ଷ ତଳେ, ମୋର ବାପା ମାଆଙ୍କୁ ମିଳିବା ଜାଗା। ମୋର ବାପା ମାଆ ମରିଗଲେଣି, ତାଙ୍କର ପେଟରେ ଜନ୍ମ ହୋଇକରି ଆମେ ବୁଢ଼ୀ ହୋଇଗଲୁଣି, ଆମର ପେଟରେ ପିଲାମାନେ ଜନ୍ମ ହୋଇକରି ତାଙ୍କେ ବୁଢ଼ା ହେଲେଣି, ଆଉ ଆଜିକ ପର୍ଯ୍ୟନ୍ତ ଆମକୁ ଜାଗା ଚିହ୍ନଟ କରାଯାଉନାହିଁ। ତହସିଲଦାର BDO RI ସମସ୍ତଙ୍କର ପାଖରେ ଧାଇଁ ଧପଡ଼ ହେଉଛୁ ସିନା, ହଁ ହଁ କରୁଛନ୍ତି, ଦେବୀ ଦେବୀ କରୁଛନ୍ତି ସିନା, ଦେଉନାହାନ୍ତି। ସମାନ ଅବସ୍ଥା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରୁ 17 କିଲୋମିଟର ଦୂର ଦିଗୁ ଗବଦର ଗାଁରେ। ଆବାସ ପାଇଁ ଗାଁ ଲୋକେ ବାରମ୍ବାର ଦାବି କରିବା ପରେ ଘର ଆରମ୍ଭ କରିବାକୁ କହିଥିଲେ ସରପଞ୍ଚ, ହେଲେ ଏବେ ସୁଦ୍ଧା ଆକାଉଣ୍ଟରେ ଟଙ୍କା ଜମା ହେଲା ନାହିଁ, ଯାହାକୁ ନେଇ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। 3000 ଦେଲେ, 5000 ଦିଅ ବୋଲି କହିଲାରୁ 3000 ଦେଇଥିଲା ଆଜ୍ଞା। କ'ଣ ପାଇଁ? ଏ ଘର ପାଇଁ ଦେବି ବୋଲି କହିଲା, 4-5 ବର୍ଷ ହେଲାନି, ପଇସା ଟକି ଦେଲା ଆଜ୍ଞା, ସେଇଟା ପାଇଁ ଆସିଲି। ଘର ଦେବି ବୋଲି ଭୋଟ ଦେଇଥିଲା ଆଜ୍ଞା। କାହାକୁ? ସରପଞ୍ଚ ହେଲେ ସେ ବିଜୁ ଘର ଦେ ବୋଲି କହିଲା ଆଜ୍ଞା, 15000। ହଁ ସରପଞ୍ଚ, ସେଇଟା ଯିକି ସବୁ ସରିଲେ ନାହିଁ କି? ସରପଞ୍ଚ କହିଲେ ନାଇଁ ନାଇଁ ସେ ଆସିବେ ନାହିଁ ବୋଲି, ବନ୍ଦ ହେଇଗଲା ବୋଲି କହିଲା ଆଜ୍ଞା। ରାୟଗଡ଼ା ବିଷମ କଟକ ବ୍ଲକ ବେଥିଆପଡ଼ା ପଞ୍ଚାୟତର ପେଣ୍ଟା ଓ କୁଦଭଟା ଗାଁରେ ସମସ୍ୟାର ପାହାଡ଼। ଆବାସ ଯୋଜନାରୁ ଗାଁର ଅନେକ ଲୋକ ବଞ୍ଚିତ ହୋଇଥିବା ବେଳେ ବୃଦ୍ଧ ବୃଦ୍ଧାଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା, ଆଗକୁ ବଢ଼ୁନି ଚେକ୍ଡ୍ୟାମ୍ ନିର୍ମାଣ କାମ। ଏନେଇ ପ୍ରଶାସନ ସ୍ଥାନୀୟ ନେତାଙ୍କୁ ବାରମ୍ବାର ଜଣାଇଛନ୍ତି, ହେଲେ ସମସ୍ୟାରେ ଏବେ ସୁଦ୍ଧା ସୁଧାର ଆସିଲା ନାହିଁ। ଆଜକୁ 25 ବର୍ଷ ହେଲାଣି ଆମେ ନବୀନ ସରକାରକୁ ଦଉଛୁ, ନବୀନ ସରକାର ଆମର ଭୋଟ ନେଉଛନ୍ତି, କିନ୍ତୁ ଆମେ ହାଣ୍ଡରେ ପାଣିରେ ଥାଇକରି ଶୋଷରେ ମରୁଛୁ ପେଣ୍ଟାର ଲୋକ। ଏ BJD ସରକାର ଆମକୁ କିଛି ଚେଷ୍ଟା କରିଦେଉନାହିଁ, ସେ ଘର ଦିଅନ୍ତୁ ନ ଦିଅନ୍ତୁ, ଭତ୍ତା ଦିଅନ୍ତୁ ନ ଦିଅନ୍ତୁ, ନାଳର ଏକା ସୁବିଧା ଆମକୁ କରିଦିଅନ୍ତୁ। ଦୀର୍ଘ 25 ବର୍ଷ କାଳେ ହେଲାଣି ଆମେ ତାକୁ ମାନଙ୍କୁ କହୁଛୁ, କ ନେତା ଆସିଲେ ଭୋଟ ବେଳକୁ ଆସିବେ, ତାଙ୍କେ ଅମକ କରିବୁ, ସମକ କରିବୁ, ଡମକ କରିବୁ ବୋଲିକରି କହୁଛନ୍ତି, ଆଉ ଆମକୁ କରିଦେବାଟା କିଛି ନାହିଁ ଆଜ୍ଞା। BDO ଆଇଲା ଆଉ ସରପଞ୍ଚ ଆଇଲା, ଫଟୋ କାଢ଼ି ନେଲେ ସ୍ୱାମୀ ସ୍ତ୍ରୀଙ୍କର ଘର ଦେବୁ, ପଲିଥିନ ଦେବୁ ବୋଲି। ଏ 2 ଟଙ୍କିଆ ଚାଉଳ 5 କେଜି ଦେଉଛନ୍ତି, ଆମେ କୁଲି କରିଲେ 150 ଟଙ୍କା ପାଇବୁ ଆଜ୍ଞା, ଆମର ଦେହ ଭଲ ଥିଲେ ଆମକୁ ଭୋଟ ଦରକାର ନାହିଁ, ଆମେ କାହାକୁ ଭୋଟ ଦେବୁ ନାହିଁ। ରାଜ୍ୟରେ ସବୁବେଳେ ଉପେକ୍ଷିତ ରହି ଆସିଛନ୍ତି ଉପାନ୍ତ ଅଞ୍ଚଳବାସୀ, ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି ତେବେ ଲୋକଙ୍କ ଭୋଟ ବର୍ଜନ ନିଷ୍ପତ୍ତି। କୋରାପୁଟରୁ ଗୋପାଳ ପାଢ଼ୀ, ମନୋଜ ଦାସଙ୍କ ସହ ରାୟଗଡ଼ାରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।